ଟାଇଟାନିକ୍ର ଭଗ୍ନାବଶେଷ ଦେଖିବାକୁ ସମୁଦ୍ର ଗଭୀରକୁ ଯାଇଥିଲା ଟାଇଟାନ୍। ଟାଇଟାନ୍ ବୁଡ଼ାଜାହାଜରେ ଅଛନ୍ତି ଚାରି ଟୁରିଷ୍ଟ ଜଣେ ପାଇଲଟ। ପାଞ୍ଚ ଦିନ ହେଲା ଟାଇଟାନ୍ର ମିଳୁନି ପତ୍ତା, କ୍ଷୀଣ ହେଉଛି ଆଶା, ଟାଇଟାନ୍ରେ ନଥିବ ଆଉ ଅମ୍ଳଜାନ। ଚଉଦ ଏପ୍ରିଲ 1912 ଉତ୍ତର ଆଟ୍ଲାଣ୍ଟିକ ସମୁଦ୍ରରେ ବୁଡ଼ି ଯାଇଥିଲା ଟାଇଟାନିକ୍ ଜାହାଜ। ଆଜି ବି ତାର ଭଗ୍ନାବଶେଷ ସମୁଦ୍ର ଗର୍ଭରେ ପଡ଼ିଛି, ଯାହାକୁ ଦେଖିବାକୁ ସମୁଦ୍ରର ପ୍ରାୟ 12,000 ଫୁଟ ତଳକୁ ଯାଇଥିଲେ ପାଞ୍ଚ ଜଣ ଟୁରିଷ୍ଟ ଯାହାଙ୍କର ପତ୍ତା ମିଳୁନି। ଖୋଜିବାକୁ ଲାଗି ପଡ଼ିଛନ୍ତି ଆମେରିକା ଓ କାନାଡ଼ା। ତେବେ ପୁରା ଘଟଣାଟି କ'ଣ, କେଉଁଠି ରହିଛି ଟାଇଟାନିକ୍ର ଭଗ୍ନାବଶେଷ, ଟାଇଟାନ୍ ବୁଡ଼ାଜାହାଜର କ୍ଷମତା ଓ କେମିତି ବୁଡ଼ିଥିଲା ଟାଇଟାନିକ୍, ଶୁଣନ୍ତୁ। ଟାଇଟାନିକ୍ର ଭଗ୍ନାବଶେଷ ଦେଖିବା ପାଇଁ ଟାଇଟାନ୍ ନାମକ ବୁଡ଼ାଜାହାଜ ବା ସବ୍‌ମରିନ୍ରେ ଆଟ୍ଲାଣ୍ଟିକ୍ ମହାସାଗରର 3,800 ମିଟର ତଳକୁ ଯାଇଥିଲେ ପାଞ୍ଚ ଜଣ। ରବିବାର ଦିନ ଏମାନେ ସମୁଦ୍ର ଭିତରକୁ ଯାଇଥିଲେ, ହେଲେ ସମୁଦ୍ରକୁ ପ୍ରବେଶ କରିବାର ପ୍ରାୟ 2 ଘଣ୍ଟା ମଧ୍ୟରେ କଣ୍ଟ୍ରୋଲ ରୁମ୍ ସହ ବୁଡ଼ାଜାହାଜର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଏମାନେ 8 ଘଣ୍ଟାରେ ଫେରିବା କଥା, କିନ୍ତୁ 5 ଦିନ ହେଲା ନିଖୋଜ ଅଛି ଟାଇଟାନ୍ ବୁଡ଼ାଜାହାଜ। ଏହି ଟାଇଟାନ୍ ବୁଡ଼ାଜାହାଜ ଏକ କ୍ୟାପ୍ସୁଲ ଆକାରର, ଏହାର କ୍ଷମତା 5 ଜଣ। ଟାଇଟାନ୍ର ଲମ୍ବ 6.7 ମିଟର ହୋଇଥିବା ବେଳେ 2.5 ମିଟର ଚଉଡ଼ା ଏବଂ 96 ଘଣ୍ଟା ଯାଏ ଏଥିରେ ଅମ୍ଳଜାନ ରହିଥାଏ। ଏହି ସବ୍‌ମରିନ୍ରେ ବସିବାକୁ କୌଣସି ସିଟ୍ ନଥାଏ। ଟାଇଟାନିକ୍ ଭଗ୍ନାବଶେଷ ଯେଉଁଠି ରହିଛି ତାହା 12,500 ଫୁଟ ସମୁଦ୍ର ତଳେ ରହିଛି। ଟାଇଟାନିକ୍ର ଭଗ୍ନାବଶେଷ ଦେଖି ଫେରିବାକୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥାଏ। ଟାଇଟାନିକ୍ ଯାଏ ପହଞ୍ଚିବାକୁ 2 ଘଣ୍ଟା, ସେଠାରେ ଟାଇଟାନିକ୍ ଦେଖିବାକୁ 4 ଏବଂ ପୁଣି ଫେରିବାକୁ 2 ଘଣ୍ଟା ସମୟ ଲାଗିଥାଏ। ସମୁଦ୍ରର 12,500 ଫୁଟ ଗଭୀର ମାନେ କେତେ ବୁଝି ନିଅନ୍ତୁ, ସୂର୍ଯ୍ୟକିରଣ ସମୁଦ୍ର ଜଳର 660 ଫୁଟ ତଳ ଯାଏ ପହଞ୍ଚିଥାଏ। 130 ଫୁଟ ଗଭୀର ମଧ୍ୟରେ ସ୍କୁବା ଡାଇଭିଂ କରାଯାଇଥାଏ। ସମୁଦ୍ରରେ ଏଯାଏଁ 1,575 ଫୁଟ ଗଭୀରରୁ ସଫଳତାର ସହ ଅଣ୍ଡର ୱାଟର ରେସ୍କ୍ୟୁ କରାଯାଇଛି। ଏହାକୁ ଏମିତି ବି ବୁଝିହେବ, ଆପଣ ବିଶ୍ୱର ସବୁଠାରୁ ଉଚ୍ଚତମ ବିଲ୍ଡିଂ ବୁର୍ଜ ଖଲିଫାର ନାଁ ଶୁଣିଥିବେ, ତାର 4.5 ଗୁଣ ଗଭୀର ସମୁଦ୍ରରେ ରହିଛି ଟାଇଟାନିକ୍ ଜାହାଜର ଭଗ୍ନାବଶେଷ। ଟାଇଟାନିକ୍ ଜାହାଜ ଦୁର୍ଘଟଣାକୁ ବିଶ୍ୱର ସବୁଠାରୁ ବଡ଼ ସାମୁଦ୍ରିକ ଦୁର୍ଘଟଣା ବୋଲି କୁହାଯାଇଥାଏ। 14 ଏପ୍ରିଲ 1912 ମଧ୍ୟରାତ୍ରିରେ ନ୍ୟୁୟର୍କ ଆଡ଼କୁ ଅଗ୍ରସର ହେଉଥିବା ଟାଇଟାନିକ୍ ଏକ ବିଶାଳ ବରଫ ଖଣ୍ଡ ସହ ଧକ୍କା ହୋଇ ଉତ୍ତର ଆଟ୍ଲାଣ୍ଟିକ ମହାସାଗରରେ 2 ଖଣ୍ଡ ହୋଇ ବୁଡ଼ି ଯାଇଥିଲା। 1300 ଯାତ୍ରୀ ଓ ଜାହାଜ ଚାଳକ ଏବଂ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ 2,200 ଲୋକ ଏହି ଜାହାଜରେ ଯାତ୍ରା କରୁଥିଲେ। ଏହି ଦୁର୍ଘଟଣାରେ 1,500 ଲୋକଙ୍କର ମୃତ୍ୟୁ ହୋଇଥିଲା। ସବୁଠାରୁ ବଡ଼ କଥା, ଟାଇଟାନିକ୍କୁ ଯେଉଁ କମ୍ପାନୀ ନିର୍ମାଣ କରିଥିଲା ସେହି କମ୍ପାନୀ ଦାବି କରିଥିଲା ଯେ ଟାଇଟାନିକ୍ କେବେ ବୁଡ଼ିବ ନାହିଁ, ହେଲେ ଟାଇଟାନିକ୍ ତାର ପ୍ରଥମ ଯାତ୍ରାରେ ହିଁ 1500 ଲୋକଙ୍କୁ ଧରି ବୁଡ଼ି ଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।